ଦର୍ପଣ ହେଉ ତୁମ ସାଥୀ ପରୀକ୍ଷାର୍ଥୀଙ୍କୁ ବୋର୍ଡ କରିଛି ଅର୍ପଣ ସମ୍ଭାଦ ପୁସ୍ତକ ପରୀକ୍ଷା ଦର୍ପଣ ହାୟ ହାୟ ମାଟିରେ ପରୀକ୍ଷାର୍ଥୀ ପରୀକ୍ଷା ଦର୍ପଣ ହେଉ ତୁମ ସାଥୀ ସମ୍ଭାଦ ପୁସ୍ତକ କରିଛି ଅର୍ପଣ ଛଅଟି ବିଷୟକୁ ନେଇର ଧ୍ୟାନ ଛଅଟି ବିଷୟକୁ ଦେଇର ଧ୍ୟାନ ନୀତି ପରିଶ୍ରମ କରରେ ପ୍ରାକ୍ଟିସ୍ କରରେ ପରୀକ୍ଷା ଦର୍ପଣ ହେ ମାଟ୍ରିକ ପରୀକ୍ଷାର୍ଥୀ ହେଲାଣି ପରୀକ୍ଷା ନିକଟ ଆଳସ୍ୟ ଛାଡ଼ି ପିଲାଏ ପଢ଼ିନିଅ ପାଠ ଦିନକୁ 18 ଘଣ୍ଟା କରରେ ପରିଶ୍ରମ ପାଠ ପଢ଼ା ସହିତ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ହାୟ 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 ରେ ମାଟ୍ରିକ ପରୀକ୍ଷାର୍ଥୀ ହାୟ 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 ରେ ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦର୍ପଣ ହେଉ ତୁମ ସାଥୀ ହାୟ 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 ରେ ମାଟ୍ରିକ ପରୀକ୍ଷାର୍ଥୀ।